ଅସୁବିଧା ଆଜ୍ଞା କ'ଣ ମୁଁ ଗୋଟେ 12-13 ବର୍ଷ ହେଲା ଶିବ ମହାଲକ୍ଷ୍ମୀପୁର ବାଲିଙ୍ଗେଶ୍ୱର ମନ୍ଦିର ସାମ୍ନାରେ ଗୋଟେ ଛୋଟିଆ କେବିନ୍ଟିଏ ପକାଇ ଭୋଗ ଦୋକାନ ମୁଁ କରିଥିଲି ସେଇଟାକୁ ଆଜି ଯେଉଁ ସରପଞ୍ଚ ରୋଜଲେନି ବେହେରାଙ୍କ ସ୍ୱାମୀ ଅଜୟ ବେହେରା ତାଙ୍କର କିଛି ପିଲାଙ୍କୁ ଧରିକି ସେଇଟା ଗୋଟେ ଡମ୍ବା ବିଡ଼ା ବଡ଼ ପାଚେରୀ କରିସାରିଲେଣି ଆଜ୍ଞା ମୁଁ ଆସିକି ଆରଆଇଙ୍କ ସାର୍ଙ୍କୁ ଭେଟିଥିଲି ତହସିଲଦାରଙ୍କ ସାର୍ଙ୍କୁ ଭେଟିଥିଲି କିଛି କାର୍ଯ୍ୟ ଅନୁଷ୍ଠାନ କିଛି ଗ୍ରହଣ କଲେନି ଏପର୍ଯ୍ୟନ୍ତ ଆଜ୍ଞା ପାଚେରୀ ଏଡ଼େ ବଡ଼ ପାଚେରୀ କରିସାରିଲେଣି ଯେ ଲୋକମାନେ ଆଉ ଦୀପ ଫିପ ନେବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେମାନେ ଏକରେ ଠିଆ ହେଇକି ଏକରେ ହାତ ବଢ଼େଇକି ଆଉ ଛଅର ଦାଗ ଆଜ୍ଞା ବାଟ କିଛି ରଖିନାହାନ୍ତି ଆଜ୍ଞା ଆସିକି ତହସିଲଦାର ସାର୍ଙ୍କୁ ଭେଟିଲା ପରେ ସେ କହୁଛନ୍ତି ମୁଁ କାର୍ଯ୍ୟାନୁଷ୍ଠାନ ଦେଖିବା ସମୟ ଲାଗିବ ଏଇଭଳିଆ କଥା କହୁଛନ୍ତି ଆଜ୍ଞା ମୋ କଥା କେହି ବୁଝୁନାହାନ୍ତି।